ଲୋକଙ୍କ ମୁଖ୍ୟମନ୍ତ୍ରୀ ଯାହା 24 ବର୍ଷରେ ଲୋକେ ଦେଖିପାରିଲେ ନାହିଁ ତାହା କିଛି ସମୟରେ ଦେଖିପାରୁଛନ୍ତି। 24 ବର୍ଷରେ ଯେଉଁ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଭେଟିବା ପାଇଁ ହେଉଥିଲା ତାଙ୍କର ମନ୍ତ୍ରିମଣ୍ଡଳର ଲୋକ ବି ଭେଟିପାରୁନଥିଲେ, କିନ୍ତୁ ଏଇ ଯେଉଁ ସରକାର ଆସିଛି ଭାଜପା ସରକାରରେ ନୂଆ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାଧାରଣ ଲୋକଟିଏ ବି ଭେଟିପାରୁଛି, ଯାହା ସାଧାରଣ ଲୋକଙ୍କ ଭିତରେ ଗୋଟେ ଖୁସି ମଧ୍ୟ ଦେଖିବାକୁ ମିଳିଛି। କାହିଁକିନା ପିପୁଲ ସିଏମ୍, ଲୋକଙ୍କ ସିଏମ୍, ଆଉ ତାଙ୍କର ମନ୍ତ୍ରିମଣ୍ଡଳ ବି ଯେଉଁମାନେ ରହିଛନ୍ତି ସମସ୍ତେ, ସେମାନେ ମଧ୍ୟ ଯେଉଁ ରହିଛନ୍ତି ଲୋକଙ୍କ ପାଇଁ କାମ କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ମୁଁ କ୍ୟାମେରା ପର୍ସନ୍କୁ କହିବି, ଆପଣ ଦେଖିପାରୁଥିବେ ଇଏ ହେଉଛି ଯେଉଁ ରହିଛି କଳିଙ୍ଗ ଷ୍ଟାଡିୟମ୍ର ଭିତରର ଭିଜୁଆଲ୍ସ। କିଛି ସମୟ ପୂର୍ବରୁ ଏଇଠି କ୍ରୀଡ଼ା ମନ୍ତ୍ରୀ ଯିଏ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଏହି ଭିତରକୁ ଆସିକି ପହଞ୍ଚିଛନ୍ତି। ଆଗରୁ ଯେତେବେଳେ ଗୋଟିଏ କଟକଣା ଥିଲା ସାମ୍ବାଦିକମାନଙ୍କ ପାଇଁ ଗୋଟିଏ କଟକଣା ଥିଲା କି କଳିଙ୍ଗ ଷ୍ଟାଡିୟମ୍ ଭିତରକୁ ପଶିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ସେହି କଟକଣାକୁ ବନ୍ଦ କରାଯାଇଛି। ପୂର୍ବରୁ ମଧ୍ୟ ଦେଖିଥିବେ ଯେତେବେଳେ ଲୋକସଭା ଭବନର ବି କଥା ଆସିଥିଲା, ଲୋକସଭା ଭବନରେ ବି ଯଦି କହିବା କି ସାଧାରଣ ଲୋକ ଟିକିଏ ଭିତରକୁ ପ୍ରବେଶ କରିପାରୁନଥିଲା, ସାଧାରଣ ଲୋକ ଟିକିଏ ଯଦି କହିବା ଗୋଟେ ସାମ୍ବାଦିକ ଟିକିଏ ଯାହାର ହକ୍ ରହିଛି ସେ ଭିତରକୁ ପ୍ରବେଶ କରିପାରୁନଥିଲା, କିନ୍ତୁ ଯେତେବେଳେ ଭାଜପା ସରକାର ଆରମ୍ଭ ହେଲା ସେହି ସମୟରେ କିଛି ମିନିଟ୍ ଭିତରେ ଯଦି କହିବା ସାମ୍ବାଦିକମାନେ ଭିତରକୁ ଯାଇଥିଲେ। ଏ ଯେଉଁ ମୌଳିକ ସୁବିଧା ଯେଉଁ ଯଦି କହିବା ଏବଂ ଯଦି କହିବା ସାମ୍ବାଦିକମାନଙ୍କର ଯେଉଁ ସୁବିଧା ଗୁଡ଼ିକ ରହିଛି ସେ ସବୁ ଜିନିଷକୁ ବନ୍ଦ କରିଦିଆଯାଇଥିଲା, ଯେଉଁଠୁ ସେମାନେ ଖବର ସଂଗ୍ରହ କରିବେ ସେ ଜାଗା ଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ସବୁ ଜିନିଷ ଖୋଲିଛି। ଆଉ ବର୍ତ୍ତମାନ ଯଦି କହିବା କିଛି ସମୟ ପୂର୍ବରୁ ଯେ କ୍ରୀଡ଼ା ମନ୍ତ୍ରୀ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଏଠାରେ ମନ୍ତ୍ରୀ ପଦ ଯେତେବେଳେ ଘୋଷଣା ହେଲା ଶପଥ ନେବା ପରେ ପରେ ହିଁ କିଛି ଦିନ ଭିତରେ ମାତ୍ର 2-3 ଦିନ ଭିତରେ ସେ ଆସିକି ଆଜି ପହଞ୍ଚି ସାରିଛନ୍ତି କଳିଙ୍ଗ ଷ୍ଟାଡିୟମ୍ରେ। ଏବଂ ଯଦି କହିବା କଳିଙ୍ଗ ଷ୍ଟାଡିୟମ୍ର ଭିତ୍ତିଭୂମି ଯେଉଁ ରହିଛି ସେ ସବୁ ଜିନିଷକୁ ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଚଲାଇ ପାରିବେ। ଆମେ କିଛି ସମୟ ପୂର୍ବରୁ ସୁରଜ ସୂର୍ଯ୍ୟବଂଶୀଙ୍କର ପ୍ରତିକ୍ରିୟା ମଧ୍ୟ ପଠାଇଥିଲୁ, ସେ ମଧ୍ୟ କହିଥିଲେ କି ଓଡ଼ିଶାର ବିଭିନ୍ନ ଜାଗାଗୁଡ଼ିକ ଯେଉଁ ରହିଛି ସ୍ପୋର୍ଟସ୍ ଗୁଡ଼ିକରେ ସେ କିଭଳି ଭାବରେ ଯଦି କହିବା ଗ୍ରାଉଣ୍ଡ ଲେଭେଲ୍ରେ କାମ କରାଯାଉଛି ସେଗୁଡ଼ିକୁ ମଧ୍ୟ ତର୍ଜମା କରାଯାଉଛି ଏବଂ ସମୀକ୍ଷା କରାଯିବ। ଗୋଟିଏ ଗୋଟିଏ ଯଦି କହିବା ଗୋଟିଏ ଗୋଟିଏ ସେଣ୍ଟର, ଟେନିସ୍ ସେଣ୍ଟର, ଫୁଟବଲ୍ ସେଣ୍ଟର, ଭଲିବଲ୍ ସେଣ୍ଟର, ସବୁ ସେଣ୍ଟର ଯେଉଁ ଛୋଟ ଛୋଟ ଗୁଡ଼ିକ ରହିଛି ଏ ଭିତରେ ଯେଉଁଥିରେ ଖେଳ ପ୍ରାକ୍ଟିସ୍ କରାଯାଏ, ସବୁ ପଡ଼ିଆ ସବୁ ଗ୍ରାଉଣ୍ଡକୁ ସେ ତର୍ଜମା କରୁଛନ୍ତି ଏବଂ ସେପଟେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କି ଲୋକଙ୍କ ସିଏମ୍ର କଥା ମଧ୍ୟ ସେ କହିଛନ୍ତି। ଆମେ ଗତକାଲି ବି ମଧ୍ୟ ଯେତେବେଳେ ଯାଇଥିଲୁ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ଆମକୁ କିଛି ସମୟ ଲାଗିନଥିଲା ନା କିଛି ବାରଣ ଥିଲା। ସେ ଭିଜୁଆଲ୍ସ ହିଁ ବୟାନ କରୁଛି କି ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ହୋଇଛନ୍ତି ସେ ହେଉଛନ୍ତି ଲୋକଙ୍କ ନେତା, ସେ ମାଟିର ମଣିଷ, ମାଟିର ନେତା ଆଉ ମାଟିର ଲୋକ, ନିଜର ଭିଟା ମାଟିର ଲୋକଠୁ ଆରମ୍ଭ କରିକି ପୁରା ଓଡ଼ିଶାର ସେ ହେଉଛନ୍ତି ଲୋକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।